ଗୁରୁ ବାବୁ ସାର୍ ନମସ୍କାର ସାର୍ ତମକୁ ଦୁଇ ତିନି ଥର କହିଥିଲି ଆଗରୁ କାହିଁ ସାର୍ ନାଇଁ ଦୁଇ ତିନି ଥର ଆଗରୁ କହିଥିଲି ଏବେ ବି କହୁଛି ସାର୍ ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି ବୁଝିଲ ନାଇଁ ହଁ ସାର୍ ତମେ ତାକୁ ଜାଣିଥିଲେ କି ଏଗ୍ରାଭେଟ ଅଧିକା କରୁଛ କେତେବେଳେ କଣ କରୁଛ ତା ଠିକଣା ନାହିଁ ବାରମ୍ବାର ମୁଁ କହୁଛି ବୁଝୁଛ ତମ ରେକର୍ଡିଂ ଅଛି କି ତମ ମୋବାଇଲରେ ନାହିଁ ସାର୍ ମୋର ନାହିଁ ଗୋଟେ ଏରିଆ ଅଛି ମୋଟୁ କୋରାପୁଟର ହଁ ସାର୍ ସେଇଠି ପୋଷ୍ଟିଂ କରେଇଦେବି ହଁ ସାର୍ କରିଦିଅନ୍ତୁ ପଳେଇଯିବି ସାର୍ ମୋ ଘର ମୟୂରଭଞ୍ଜ ସାର୍ ମୋର ସେଠି ଗଲେ କିଛି ମୟୂରଭଞ୍ଜ ଶୁଣୁ କରିବୁନି ବୁଝିଲ ନା ନାହିଁ ଲ ସବୁବେଳେ ଲ ତା ବାଟରେ ଯିବ ହ୍ୟାଲୋ ସାର୍ ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ ତମ ପୋଷ୍ଟ ଯେତିକି ଏସଆଇ କି ଏସଆଇ ତମେ ଅଛ ସେତିକି ରହିବ ନିୟମ ଅନୁସାରେ କାମ କରିବ ନିୟମ କାମ କାଇଁ କରୁଛ କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ ମୁଁ ୱେଲକମ୍ ସାର୍ ୱେଲକମ୍।